ବିଲଙ୍କା ରାମାୟଣ। ଲକ୍ଷଶିରାର ବରଲାଭ ଓ ବିଲଙ୍କା ଧ୍ୱଂସ ଶୁଣି କୋପ ଏବଂ ପୁନରପି ବିଲଙ୍କା ନିର୍ମାଣ। ବିଲଙ୍କା ଦେଶରେ ପୁଣି ବୁଲେ ଲୁହାମୟୀ, ଅଳକାପୁରକୁ ଜିଣି ଶୋଭା ଯେଉଁ ଭୂଇଁ। ମଶା ନାକେ ପଶିଗଲା ପ୍ରାୟ ଗଜପଲ, ମନୁଷ୍ୟ ହାତରେ ମଲେ ବିଲଙ୍କାର ମଲ। ଗାତେ ପଶି ସାପକୁ ଯେ ମାଇଲା ମଣ୍ଡୁକି, ମାର୍ଜାର ପଲ ମାଇଲା ଇନ୍ଦୁର କି ଡାକି। ମାଙ୍କଡ଼ ହାତରେ ପୁଣି ମରନ୍ତି ଅସୁରେ, ଦେଖି ଫୁଟି ନଗଲା ଏ ଆଖି କି ପ୍ରକାରେ। କହିଲା କେମନ୍ତେ ଫାଟି ନଗଲା ଏ ଛାତି, ଆଶ୍ଚର୍ଯ୍ୟ ହୋଇ ପୁଛଇ ବିଲଙ୍କା ନୃପତି। କିରେ ବାବୁ ବିଂଶ ଶିରା କାନ୍ଦୁଛୁ କିମ୍ପାଇଁ, ଅବର କାନ୍ଦୁଛି କିମ୍ପା ପାଟ ମହାଦେଇ। ଏମନ୍ତ ଶୁଣି ଅସୁର ସରଶିରା ବଛି, ପିନ୍ଧା କାନିରେ ଆଖିରୁ ଲୁହ ଦେଇ ପୋଛି। ସକ ସକ ହୋଇ କାନ୍ଦି କହେ ଖନେ ଖନେ, ଲୁହାମୟୀ ବୁଲିଲାଣି ବିଲଙ୍କା ଭୁବନେ। ଆହେ ବୃଦ୍ଧ ପିତାମହ ସମ୍ପଦ ସରିଲା, ପିତା ମଲେ ପୁର ଯାକ ସବୁ ପୋଡ଼ିଗଲା। ତୁମ୍ଭର ଯେ ଦୁଇ ପୁତ୍ରେ ପଡ଼ିଲେ ସମରେ, ଅସୁର ଅସୁରୀ ସବୁ ଗଲେ ଯମପୁରେ। ଏକମାତ୍ର ନ ରହିଲେ ବିଲଙ୍କାରେ କେହି, ନବର ଉଆସ ହାଟ ବାଟ କିଛି ନାହିଁ। ଖାଲ ଢିପ ସମତୁଲ କି କହିବି ସ୍ୱାମୀ, ପଳାଇ ଆଇଲି ଅତି କଷ୍ଟେ ପ୍ରାଣ ଘେନି। କୋପେ ଲକ୍ଷଶିରା ଆଖି ରଙ୍ଗବର୍ଣ୍ଣ କରି, 2 ଲକ୍ଷ ସୂର୍ଯ୍ୟ ଉଦେ କିବା ଉଦୟଗିରି। କି କହିଲୁ ଆରେ ବିଂଶ ଶିରା, ଦିବସେ ବାବୁ ସ୍ୱପ୍ନ ତୁ ଦେଖୁଅଛୁ ପରା। କଦଳୀ ଭେଳାରେ କିଏ ଲଙ୍ଘିଲା ସାଗର, କାହାର ଯମ ଦାଢ଼କୁ ନାହିଁ ପୁଣି ଡର। କାଳ ସର୍ପ ମୁଖରେ କେ ଭରିଲା ଅଙ୍ଗୁଳି, ସୂଚି ମୁନରେ କେ ଦେଲା ମେରୁଗିରି ଟାଳି। ବାଘର ହାଡ଼ କେମନ୍ତେ ଶିଆଳ ଗିଳିଲା, କେହୁ ଆସି ବିଲଙ୍କାରେ ଏଡ଼େ କର୍ମ କଲା। ସହିତ କରି କହ ବାବୁ ନ ଯାଇ ପରତେ, ଏମନ୍ତେ ଜଣେ କେ ବୀର ନାହିଁ ତ୍ରିଜଗତେ। 14 ବ୍ରହ୍ମାଣ୍ଡ ମୋହି ପାରେ ଓଲଟାଇ, ନିମିଷକେ ସମୁଦ୍ରକୁ ମୁଁ ଶୋଷି ପାରଇ। ଯେଉଁ ଲକ୍ଷଶିରା ବୀର ନାମ ଶୁଣି ଯମ, ଡରେ ଶୀତେଇ ପଡ଼ଇ ଟାଙ୍କୁରଇ ରୋମ। କାଳଦଣ୍ଡ ଧରିଥିଲେ ହସ୍ତୁ ପଡ଼େ ଖସି, ଇନ୍ଦ୍ର କହି ନ ପାରଇ ଯାହାକୁ ଭରସି। ସେ ବୀର ଗୋଟା ଥାଉରେ ଏ କର୍ମ କେ କଲା, ଏମନ୍ତ ଶୁଣିଣ ବିଂଶ ଶିରା ଯା ବୋଇଲା। ଭୋ ସ୍ୱାମୀ ମୁଁ କି କହିବି ଅସମ୍ଭବ କଥା, ମାନବ ଗୋଟା କାଟିଲା ସହସ୍ରେ କମଥା। ଘର ତାର ଅଯୋଧ୍ୟାରେ ନାମ ତାର ରାମ, ଏକାକେ ସେ ଧନୁ ଧରି କଲାକ ସଂଗ୍ରାମ। ରଥ ନାହିଁ ଗଜ ନାହିଁ ଅସହି ଯେ ନାହିଁ, କେବଳ ବାନର ଏକ ସଙ୍ଗରେ ଅଛଇ। ତାର ନାମ ହନୁ ସେହି ପୋଡ଼ିଲା ବିଲଙ୍କା, ରାଣୀମାନଙ୍କୁ ପୋଡ଼ିଲା ତିଳେ ନାହିଁ ଶଙ୍କା। ମାଇଲେ ସେ ନ ମରଇ ବଡ଼ ନିଦାରୁଣ, ପୋଖରୀରୁ ବିଷ ଖାଇ
ନମଲା ସେ ପୁଣ ସୁରେଖା ତାକୁ ଗିଳିଲା ତହିଁରେ ନମଲା ବଞ୍ଚିରାଣୀଙ୍କର ନାକ କାନ କାଟିଦେଲା। କି କହିବି ସ୍ୱାମୀ ସେହି କପିର ଯେ ଗୁଣ କ୍ଷଣକେ ମୂଷା କ୍ଷଣକେ ଗିରି ପରିମାଣ। ଜଳସ୍ଥଳ ନଳକୁ ନାହିଁ ତାର ଭୟ ଆକାଶ ମାର୍ଗରେ ଉଡ଼ିଯାଏ ପକ୍ଷୀ ପ୍ରାୟ। ସ୍ୱାମୀ ବଜ୍ର ହୁଁ କଠିନ ଯାର ଦେହ ଗୋଟା ଦେଖିଲେ ଭୟ କରିବ ତାର ମୁଖ ଛଟା। ଆଖି ମିଟି ମିଟି କରି ମିଛେ ପଡ଼େ ଶୋଇ ପାଖକୁ ଗଲେ ସେ ଉଠେ ବିଶ୍ୱମୂର୍ତ୍ତି ହୋଇ। ଦାନ୍ତକୁ ଦେଖାଇ ଦିଏ ମୁଣ୍ଡକୁ ଟୁଙ୍ଗାରି ମଳମୂତ୍ର ତ୍ୟାଗ କରେ ଦେଖିଣ ଅସୁରୀ। ଅସୁରଙ୍କୁ ଦେଖି ସ୍ୱାମୀ ଖତାଇ ହୋଇ ସେହି କପିନାଶ କଲା ତୋ ବି ଲଙ୍କା ଭୂଇଁ। ଶୁଣି ଲକ୍ଷ ଶିରା କୋପେ ଉଠିଲା ଗରଜି ମହାଯୋଗୀ ଶିବଙ୍କର ଯୋଗ ଗଲା ଭାଜି। ଦଲ ଦଲ ହେଲା ମହି ପର୍ବତ ସହିତେ କଲବଲ ହେଲେ ତହିଁ ଥିଲେ ପ୍ରାଣୀ ଯେତେ। ଡରେ ଦେବତାଙ୍କ ଛାତି ହେଲା ଦକ ଦକ ଧାମଇ ପ୍ରତାପୀ ଦୈତ୍ୟ ହୋଇ ଧକ ଧକ। ପଛରେ ଗୋଡ଼ାଇ ଅଛି ରାଣୀ ଖୁରଣସି ଧାଏ ବିଂଶ ଶିରାଜେ ହୋଇ ଅଣନିଶ୍ୱାସୀ। ଘଡ଼ିକ ମଧ୍ୟ ମିଳିଲେ ବିଲଙ୍କାରେ ଯାଇ ଦେଖି ଲକ୍ଷ ଶିରା ସେହି ସମତଳ ଭୂଇଁ। 2 ଲକ୍ଷ କର ଲକ୍ଷ ଶିରେ ନେଇ ମାରେ ଆହାରେ ଦଇବ ବୋଲି କାନ୍ଦି ଉଚ୍ଚ ସ୍ୱରେ। ବୋଇଲେ ରେ କାହିଁ ଗଲୁ ପୁତ୍ର ମନ୍ତ୍ରୀ ଶିରା କାହିଁ ଗଲୁ ରେ କୁମର ମଣି ସତ ଶିରା। ବାବୁରେ ସହସ୍ର ଶିରା ଲୁଚି ଅଛୁ କାହିଁ ଜଗତି ଅଟାଳି ରାଣୀ ହଂସ ପୁର ନାହିଁ। ଏମନ୍ତ ରୋଦନ କରୁ କରୁ ହେଲା କୋପ ଦିଶିଲା ସେ କାଳାନ୍ତକ ଯମର ସ୍ୱରୂପ। ବିଂଶ ଶିରାକୁ ବୋଇଲା ଯାଏ ଆରେ ବାବୁ କଳପାଶୁର ମନ୍ତ୍ରୀ କି ପାତାଳୁ ଆଣିବୁ। ଏମନ୍ତ ଶୁଣି ସେଠାରୁ ଗଲା ବିଂଶ ଶିରା ବିବର ଦେଇ ପାତାଳେ ପଶି ମହାସୁର। କଳପାଶୁର ଭୁବନେ ମିଳିଲା କ ଯାଇ ଶୁଣି କଳପା ଅସୁର ଅଇଲା କ ଧାଇଁ। ପ୍ରଣମି ସେ ଲକ୍ଷ ଶିରା ରାଜାର ଚରଣେ କି ଯୋଗେ ପ୍ରବେଶ ପ୍ରଭୁ ଏ ମୋର ଭୁବନେ। ବୋଇଲେ ଭୋ ମନ୍ତ୍ରୀ କହ କି ବୁଦ୍ଧି କରିବା ଛାର ନର ବାନରଙ୍କୁ କେମନ୍ତେ ପାରିବା। କିମ୍ପାଇଁ ଆସି ହୋଇଲା ସେ ଆମ୍ଭ ବୈରୀ ସବଂଶ ମାରି ନାସିଲା ବିଲଙ୍କା ନଗରୀ। ତୁମ୍ଭ ପରା ମନ୍ତ୍ରୀ ଥାଉ ଥାଉ ହେଲା ଏହା କଳପାକ ହୋଇ ଶୁଣ ଆହେ ଦୈତ୍ୟନାହା। ତପର୍ଥେ ଠାରୁ ତୁ ଗଲୁ ଯେଉଁ ଦିନ ବଡ଼ ପ୍ରତାପୀ ହୋଇଲା ତୋହର ନନ୍ଦନ। ଦୁଷ୍ଟପଣେ ତିଆରିବା କଥା ନ ରଖିଲା ଆମ୍ଭଙ୍କୁ ଝିଙ୍ଗାସ କରି ବହୁତ କହିଲା। ତୋର ଯେତେ ସେନାପତି ଥିଲେ ପୁଣି ତାଙ୍କୁ ନ ରଖିଲା ବିଲଙ୍କାରେ ଗୋଟିଏ କାହାକୁ। ପଳାଇଲେ ଘର ଦ୍ୱାର ଭାଙ୍ଗି ସେ ସମସ୍ତେ କେ ପାତାଳେ କେ ସମୁଦ୍ରେ କେ ଯାଇବ ନସ୍ତେ। ରହିଲେ ତାହାର ଡରେ ନ ପଶିଲେ ପୁରେ ମୁଁ ଯାଇ କହିଲି ବାବୁ ମୋହର ମନ୍ଦିରେ। ରାଣୀ ତୋହର ରହିଲା ବାପା ଘରେ ଯାଇ ଶାଳକ ଗଣ ତୋହର ନ ଆସିଲେ କେହି।
ଅପମାନ ହୋଇ ତାଙ୍କ ଘରେ ସେ ରହିଲେ। ସହସ୍ର ଶିରା ପ୍ରତାପ ସହି ନ ପାରିଲେ। ଦେବତାଙ୍କୁ ଖଟାଇଲା ପାଦ ତଳେ ଆଣି। ରାମ ରୂପରେ ଜନମ ହେଲେ ଚକ୍ରପାଣି। ଦେବତାଙ୍କ ଛଳେ କଲେ ସର୍ବଂଶେ ସଂହାର। ତୁ ଯେ ବାବୁ ତପ କଲୁ ସହସ୍ର ବତ୍ସର। ସିଦ୍ଧ ହେଲା କି ନା ବାବୁ ତୋ ମନ କାମନା। ଲକ୍ଷ ଶିରା ବୋଇଲା ଯେ ହୋଇଣ ବିମନା। ଶୂନ୍ୟବାଣୀ ହେଲା ମୋତେ ଯାଅ ତୁ ହେ ବେଗେ। କିମ୍ପାଇଁ ତୁ ଦେହ କ୍ଷୀଣ କର ମହାଯୋଗେ। ବିଲଙ୍କାପୁରେ ଭେଟିବୁ ତୋ ପିତା ବୈରୀ। ଏମନ୍ତ ବାଣୀ ମୁଁ ଶୁଣି ତପ ତେଜି କରି। ଆସିବା ନିମନ୍ତେ ହେଉ ଥିଲି ସଜବାଜ। ଏକାଳେ ମିଳିଲା ସତ ଶିରାର ତନୁଜ। କାନ୍ଦି କହିଲା ଏସବୁ କଥା ମୋର ଆଗେ। ଶୁଣି ଏଠାକୁ ଅଇଲି ମୁହିଁ ପୁଣି ବେଗେ। ବିଲଙ୍କାରେ ଦୁର୍ଦ୍ଦଶା ଦେଖି ପଡ଼େ ମନ। କି ବୁଦ୍ଧି କରିବା ବେଗେ କହ ମନ୍ତ୍ରୀଗଣ। ଦେବଙ୍କ ଯୋଗୁ ହୋଇଲା ସିନାପୁର ନାଶ। ଦେବେ କିମ୍ପାଇଁ ରହିବେ ମରାଇ ମୋ ବଂଶ। ଯାଉଅଛି ସ୍ୱର୍ଗପୁର ପକାଇବି ଭାଙ୍ଗି। ଏମନ୍ତ କହୁଁ କହୁଁ ସେ ଗଲା ପୁଣି ରାଗି। ହସ୍ତେ ଏକ ଗଦା ଧରି ମାଇଲା କଚିରା। ସହି ନ ପାରିଲା ମହି ତାର ପାଦ ଭରା। ଶୂନ୍ୟ ଉଠିଲେ ଦୈତ୍ୟ କଳା ମେଘ ଜାଣି। ଦୈତ୍ୟ ଆସିବା ବାରତା ପାଇ ଚକ୍ରପାଣି। ଭୟେ ଧାଇଁଲେ କ ବ୍ରହ୍ମା ଛାମୁରେ କହିଲେ। ଶୁଣି ବେଦବର ବେଗେ ସେଠାକୁ ଅଇଲେ। 33 କୋଟି ଦେବଙ୍କୁ ଘେନି ବେଦବର। ମିଳିଲେ ଯାଇ ପ୍ରତାପୀ ଦାନବ ଆଗର। ବୋଲୋଇ ଦାନବପତି କିମ୍ପା ତୋର ରାଗ। ଅକାରଣେ କାହିଁ ପାଇଁ ନାସିବୁ ଏ ସ୍ୱର୍ଗ। ଆମ୍ଭେ ତୋହରି ଭୃତ୍ୟ କରିନାହୁଁ ଦୋଷ। ବିନା ଦୋଷେ ଆମ୍ଭପୁର କରିଛୁ ବିନାଶ। ବ୍ରହ୍ମାଙ୍କ ମୁଖୁ ଏମନ୍ତ ଶୁଣି ଦୈତ୍ୟପତି। ବୋଇଲା ନିର୍ଦ୍ଦୋଷୀ କେହ୍ନେ କହ ପ୍ରଜାପତି। ବିଲଙ୍କା ଭୁବନ ମୋର ନାସିଲ କିମ୍ପାଇଁ। ପୁତ୍ର ନାତି ମରାଇଲ ରାମକୁ ଅଣାଇ। ଏମନ୍ତ ଶୁଣି ବିଧାତା ବୋଇଲେ କହସି। ନ ବୁଝି ନ ସୁଝି ସିନା କରୁଅଛୁ ଦୋଷୀ। ରାମ ମର୍ତ୍ତ୍ୟବାସୀ ଆମ୍ଭେ ଅଟୁ ସ୍ୱର୍ଗବାସୀ। ଆମ୍ଭ ସଙ୍ଗେ ଭେଟ କାହୁଁ ହେଲା ସେହି ଆସି। ଜାତିରେ ମାନବ ସେହି ଆମ୍ଭେ ତ ଦେବତା। ତାହାର ଆମ୍ଭର କାହୁଁ ହେବ କଥାବାର୍ତ୍ତା। ତୋହର ତ ସଦା ଦିନେ ଆମ୍ଭେ ଆଜ୍ଞାକାରୀ। ତୁ ବୋଇଲେ ତୋ କଥାରେ ଦଣ୍ଡ ସାଜି କରି। ଶ୍ରୀରାମ ସଙ୍ଗରେ ଯାଇ କରିବୁ ସମର। କିମ୍ପାଇଁ ତୁ ଚିନ୍ତା କରୁ ବିଲଙ୍କା ଈଶ୍ୱର। ପୂର୍ବେ ଯେମନ୍ତେ ବିଲଙ୍କା ପୁର ଥିଲା ତୋର। ତହୁଁ ସତେ ଗୁଣ କରିଦେବୁ ଯେ ସୁନ୍ଦର। କାଲି ପ୍ରଭାତେ ଦେଖିବୁ ସିନା ହେରାଏ। ଗଢ଼ିଦେବୁ ରାତି କରେ ମିଳି ଦେବତାଏ। ଏମନ୍ତ ଶୁଣି ଦାନବ ହରଷ ହୋଇଲା। ସେଦିନ ରାତ୍ରେ ଅମର ଭୁବନେ ରହିଲା। ବିଶ୍ୱକର୍ମାକୁ ହକାରି ବୋଇଲେ ବିଧାତା। ଆହେ ବିଶ୍ୱକର୍ମା ତୁହି ଛାଡ଼ି ସବୁ ଚିନ୍ତା। ବିଲଙ୍କାପୁର ନିର୍ମାଣ କର ଯାଇ ବାସେ। ନ କଲେ ଅସୁର ମୁଖେ ପଡ଼ିବା ସମସ୍ତେ।
ଗଡ଼ୁ ହେବ ସତଗୁଣ ଯେମନ୍ତ ସୁନ୍ଦର କେମନ୍ତ କରି ନିର୍ମାଣ କର ଯାଇ ପୁର ପ୍ରଭାତେ ଯାଇ ଅସୁର ଦେଖି ହେବ ତୋଷ ନୋହିଲେ ସ୍ୱର୍ଗ ଭୁବନ କରିବଟି ଧ୍ୱଂସ ବ୍ରହ୍ମା ବଚନେ ତକ୍ଷଣେ ବିଶ୍ୱକର୍ମା ଗଲା ରାତିକ ମଧ୍ୟେ ବିଲଙ୍କାପୁର ନିର୍ମାଣିଲା ପୂର୍ବେ ଥିଲା ଯେଉଁ ପରି ଅଟାଳି ଜଗତି କନ୍ଦି ବିକନ୍ଦି ଅଗଣାପୁର ଚୌକତି ଉଆସ ନଗର ଉପବନନ୍ତପୁର ହାତୀଶାଳ ଅଟଶାଳ ପାଚେରୀ ଭଣ୍ଡାର ହାଟ ବାଟ ଘାଟ ସବୁ ପୂର୍ବ ପରି କଲା ରାତି ନ ପାହୁଁ ଆପଣା ପୁରେ ଚଳିଗଲା ପ୍ରଭାତ ଯାଇ ଦାନବ ପୁରକୁ ଦେଖଇ ଦେବଗଣଙ୍କୁ ବହୁତ ପ୍ରଶଂସା କରଇ ମନ୍ତ୍ରୀ କି ଡକାଇ ଆଣି କହିଲା ଅସୁର ନିର୍ଭୟ ଆସି ଏ ପୁରେ ରହି ଘର କର ବୀର ମହାବୀର ମୋର ରାହୁତ ମାହୁନ୍ତ ହାତୀ ଘୋଡ଼ା ପାଇ କଜେ ପାତ୍ର ମନ୍ତ୍ରୀ ମିତ୍ର ସମସ୍ତଙ୍କୁ କହିଦିଅ ଆସି ସେ ରହନ୍ତୁ ଧନ ବସନରେ ସବୁ ପୁରାଇ ଦିଅନ୍ତୁ କୁବେରକୁ ଅସୁର ଯେ କହିଲା ଡକାଇ ଭଣ୍ଡାର ଦିଅଇ ଧନ ରତ୍ନରେ ପୁରାଇ ଡରେ କୁବେର ଦେବତା ଦେଲାଣି ଧନ ବରୁଣ ଦେବତା ଆଣିଦେଲା ରତ୍ନମାନ ଅସୁର ଅସୁରୀ ଆସି କଲେ ତହିଁ ବାସ ଶୁଣିଲୁ ତ ଏ ବିଲଙ୍କା ରାମାୟଣ ରସ ଅମୃତ ଠାରୁ ମଧୁର କର୍ଣ୍ଣ ପ୍ରିୟତି ରାମଚରିତ ମୁକତି ପସରା ପାର୍ବତୀ ସୁଧାର ଭଣ୍ଡାର ଏହି ଗ୍ରନ୍ଥ ଗୋଟି ଜାଣ ମହାମୁନି ବାଲ୍ମୀକ କରିଛି ବଖାଣ ରାମ ନାମ ନ କହିବା ମୁଖ ପବିତ୍ର ରାମ ନାମ ନ ଶୁଣିବା କର୍ଣ୍ଣ ବିଷ ପାତ୍ର ରାମ ନାମ ନ ଭଜିଲେ ପିଣ୍ଡ କାରଣ ରାମ ନାମ ପିଣ୍ଡ କୁହେ ସର୍ବଦା କାରଣ ରାମ ନାମ ନାବକୁ ଯେ ଆଶ୍ରା କରନରେ ପାପ ଜଳ ଧିକି ତରି ଯିବ କିଞ୍ଚିତରେ ଚକ୍ରଧର ଶ୍ରୀରାମର ଚରଣେ ଶରଣ ଭବସାଗର ଉଦ୍ଧାର ପାଇବା କାରଣ ଶ୍ରୀରାମଙ୍କ ସୈନ୍ୟ ସହ ବିଲଙ୍କା ଯାତ୍ରା ଓ ଲକ୍ଷ୍ୟଶିରା ଗଦାବାତେ ଉଡ଼ିବା ଏଥୁ ଅନନ୍ତରେ କଥା ଶୁଣ ଗୋ ପାର୍ବତୀ ପୃଥ୍ୱୀ ଘୋଟିଲେ ଅସୁରେ ତିଳେ ନାହିଁ ଭୀତି ଦେବତା ମାନଙ୍କୁ ଦେଲେ ବହୁତ ଯେ କଷ୍ଟ ଅନେକ ଗୋରୁ ବ୍ରାହ୍ମଣ ଧରି କରି ନଷ୍ଟ ଦେବ ସଭାରେ କାନ୍ଦିଲେ ପୃଥ୍ୱୀ ଦେବୀ ଯାଇ ଦେବେ ବିଚାରିଲେ ବସି ସଭା ମଧ୍ୟେ ଥାଇ କି ବୁଦ୍ଧି କରିବା ଦୈତ୍ୟ ମରିବ କେମନ୍ତେ ଚାଲ ଯାଇ ଜଣାଇବା ଶ୍ରୀରାମ ଅଗ୍ରତେ ଇନ୍ଦ୍ର ବୋଇଲେ ସମସ୍ତେ ଅଯୋଧ୍ୟାକୁ ଗଲେ ଅସୁର ଜିଣିବା ପାଇଁ ଦେବେ ମେଳି କଲେ ମାତଳିକି ପଠାଇବା ଗୁପ୍ତରେ ଯାଉ ଦେବଙ୍କ ଦୁଃଖ ରାମଙ୍କ ଛାମୁରେ ଜଣାଉ କହି ବୋଲି ଶ୍ରୀରାମଙ୍କୁ ବିଲଙ୍କାକୁ ଆଣୁ ରାମ ନଇଲେ ପଳାଇ ଯିବା ଏ ଭୁବନୁ ଅସୁରଙ୍କ ପାଦ ସେବା କରି ନ ପାରିବା ବିଷପାନ କରି ଆମ୍ଭେ ସମସ୍ତେ ମରିବା ଅସୁର ନାସିବା ପାଇଁ ଶ୍ରୀରାମ ଜନମ ଦେବଙ୍କ ନିମନ୍ତେ ସିନା ଚାପ ଧାରି ରାମ
ଏମନ୍ତ ଭାଳି ସମସ୍ତେ ମାତଳି କିରାଇ ଅଯୋଧ୍ୟାପୁରକୁ ଦେଲେ ତୁରିତେ ପଠାଇ। ବାକ୍ୟ ଦେବୀଙ୍କି ବୋଇଲେ ଦେବ କାର୍ଯ୍ୟ କର ଅଯୋଧ୍ୟାପୁର ଜନଙ୍କ କଣ୍ଠେ ବିଜେ କର। ଯେମନ୍ତେ ରାମ ଏଥକୁ ଆସିବେ ତୁରିତେ ତହିଁର ବିଚାର ମାନ କର ଯାଇ ମର୍ତ୍ତେ। ସରସ୍ୱତୀ ରାମ କଣ୍ଠେ ବିଜେ କଲେ ଯାଇ ପୁନପୁର ଜନଙ୍କୁ ମୋହିଲେ ମୋହିନୀ ଲଗାଇ। ମାତଳି ଯାଇ ମିଳିଲା ଅଯୋଧ୍ୟା ନଗରେ କହିଲା ଦେବଙ୍କ ଦୁଃଖ ରାମଙ୍କ ଆଗରେ। ଭୋ ଦେବ ଅଯୋଧ୍ୟାପୁର ମଣ୍ଡନ ରାଘବ ତୋର ସ୍ୱର୍ଗପୁର ପୁଣି ଘେନିଲେ ଦାନବ। ବୁଲାଇଥିଲୁ ଭୋଦେବ ବିଲଙ୍କାରେ ମଇ ପୁଣି ସେହି ହୋଇଲାଣି ଅସୁରଙ୍କ ଭୂଇଁ। ଗତୁ ସତେ ଗୁଣପୁର ହେଲାଣି ସୁନ୍ଦର ସହସ୍ର ଶିରାର ପିତା ଲକ୍ଷ ଶିରା ବୀର। ବଡ଼ ପ୍ରତାପୀ ଅଟଇ ପୁତ୍ର ହୁଁ ଅଧିକ ତାପାଦେ ସେବା କରନ୍ତି ନୀତି ଦେବ ଲୋକ। ବୋଇଲା ଭୋଦେବ ଯେବେ ରାମଙ୍କୁ ମାରିବ ତେବେ ସ୍ୱର୍ଗ ଭୁବନରେ ସୁଖରେ ରହିବ। ଯେବେ ନ ମାରିବ ତାକୁ ଧରି ଦିଅ ଆଣି ମୋର ବଂଶ ମରାଇଛ ତାର ହସ୍ତେ ପୁଣି। ତେବେ କୂଟ କରି ମୋର ପୁର କଲେ ଧ୍ୱଂସ ଏବେ ମୋ ଶତ୍ରୁକୁ ଆଣି ଦିଅ ମୋର ପାଶ। ନୋହିଲେ ବାନ୍ଧିବି ଜାଣ ଗୋଟି ଗୋଟି କରି ଭାଙ୍ଗିବି ଯାଇ ଦେବତା ମାନଙ୍କର ପୁରୀ। ଦେଖିବା କେମେନ୍ତେ ରଖେ କେଉଁ ବାପ ଆସି ରାମ କି ବୈରୀ ତୁମ୍ଭେ ଅଟ ସିନା ଦୋଷୀ। ଏଣୁ ଇନ୍ଦ୍ର ଆଦି ଦେବେ ନ ଆସିଲେ ଡରେ ମେଳି କଲେ ବୋଲି କୋପ କରିବେ ଅସୁରେ। ଗୁପତରେ ପଠାଇଲେ ପାଶକୁ ତୋହର କହିଅଛ ଇଟି ଯାହା ଶୁଣ ସୁନାସିର। ରାମଙ୍କୁ କହିବୁ ଯେବେ ନ ମାରିବେ ଦୈତ୍ୟ ଦେବଗଣଙ୍କର ଜାଣ ମରଣ ନିଶ୍ଚିତ। ବିଷପାନ କରି ପଛେ ତେଜିବୁ ଜୀବନ କେତେ ଖଟିବୁ ଅସୁର ପାଦେ ରାତି ଦିନ। ମାତଳି ମୁଖୁ ଏମନ୍ତ ଶୁଣି ରଘୁନାଥ ବୋଇଲେ ମାତଳି ତୁହେ ଯାଅରେ ତୁରିତ। ଇନ୍ଦ୍ରକୁ କହିବୁ ରହି ଥାଉ ନିର୍ଭୟରେ ଅସୁର ବଂଶ ନିପାତ କରିବି ମୁଷରେ। ଲକ୍ଷ ମୁଖକୁ ତାହାର କାଟିବି ଅବଶ୍ୟ ଭସ୍ମ କରିବଇଁ ପୁଣି ସେ ବିଲଙ୍କା ଦେଶ। ଏମନ୍ତ କହି ମେଲାଣି ଦେଲେ ମାତଳିକି ଭରତ ଶତ୍ରୁଘ୍ନକୁ ଅଣାଇଲେ ଡାକି। ମାତଳି କହିବା କଥା କହିଲେ ବୁଝାଇ ଦେଶ ବିଦେଶକୁ ଚାର ଦିଅ ହୋ ପଠାଇ। ଆସନ୍ତୁ ଯେ ରାଜା ମାନେ ସୈନ୍ୟ ବଳ ଘେନି ସଜ ହୁଅନ୍ତୁ ଅଯୋଧ୍ୟାପୁରର ସୈନି। ରଥ ଗଜ ଅଶ୍ୱ ସାଜି ଆଣନ୍ତୁ ତୁରିତେ ଏମନ୍ତ ଶୁଣି ଭରତ ଅନାଇ ଅମାତ୍ୟେ। ବୋଇଲେ ଘୋଷଣା ଦିଅ ଅଯୋଧ୍ୟା ନଗରେ ସଜ ହୋଇଣ ଆସନ୍ତୁ ବୀର ମହାବୀରେ। ଚାରି ଦିଗକୁ ଚାରୋଟି ଦୂତ ଦିଅ ପେଶି ରାଜାଙ୍କୁ ଡାକି ଆଣନ୍ତୁ ଯୁଦ୍ଧ କଥା ଭାସି। ପାତ୍ର ମନ୍ତ୍ରୀ ଶୁଣିଦେଲେ ରାଜ୍ୟରେ ଘୋଷଣା ବେଗେ ସଜ ହୋଇ ଆସ ରଥ ସେନା ଜେନା। ରାମ ବିଲଙ୍କାକୁ ଯିବେ ଯୁଝିବା ନିମନ୍ତେ
ଏମନ୍ତ ଶୁଣି ବିଚାର କରନ୍ତି ସମସ୍ତେ। ଚାଲ ହେ ଯିବା ଦେଖିବା ଅସୁରଙ୍କ ରଣ, ଆନନ୍ଦ ହୋଇ ଧାଇଁଲେ ସେନାପତି ଗଣ। ସରସ୍ୱତୀ ଦେବୀ ଅଛି ସମସ୍ତଙ୍କୁ ମୋହି, କାହା ମୁଖରେ ନ ଯିବା ପଦ ନ ଆସଇ। କେବଳ ଚାଲ ଯିବା ବିଳମ୍ବ ନ କର, ଦେଖି ନ ପାରିଲେ ଯୁଦ୍ଧ ରାମ ରାବଣର। ସହସ୍ର ଶିରା ପୁଣି ମାଇଲେ ସେ ଯାଇ, କାହୁଁ ଦେଖିବା ଆମ୍ଭର ଭାଗ୍ୟରେ ତ ନାହିଁ। ଏତେ ଦିନେ ଫିଟିଗଲା ସୌଭାଗ୍ୟ ଆମ୍ଭର, କହିଲେଣି ଯିବା ପାଇଁ ରାମ ରଘୁବୀର। ଏମନ୍ତେ ବିଚାରି ଲୋକେ ଆନନ୍ଦେ ଧାମନ୍ତି, ଯାତ୍ରା ଦେଖିବାକୁ ଯେହ୍ନେ ବାଳକ ହୁଅନ୍ତି। ତୀର୍ଥ କରିବାକୁ ଯେହ୍ନେ ତୀର୍ଥବାସୀ ଜନ, ଅଯୋଧ୍ୟା ଜନଙ୍କ ମନ ଉଚ୍ଛନ୍ନ ତେସନ। ବାଦ୍ୟନାଦରେ ଚମକି ପଡ଼ୁଅଛି ପୁର, ଚାରିଦିଗରୁ ଅଇଲେ ଶୁଣି ନୃପବର। ଦେଖି ରାମ ସଜ ହୋଇ ବିଜେ କଲେ ରଥେ, ଭରତକୁ ବୋଇଲେ ତୁ ରହିଥାଅ ଏଥେ। କର ଯୋଡ଼ି ଜଣାଇଲେ ଭରତ ଭୋଦେବ, ମୁହିଁ ଯିବି ତୁମ୍ଭ ସଙ୍ଗେ ଏକଥା ହିଁ ଧ୍ରୁବ। ଲକ୍ଷ୍ମଣ ଏକାଳେ ରହି ରକ୍ଷା କରୁ ପୁର, ଦେଖିବା କେଡ଼େ ପ୍ରାକର୍ମବନ୍ତ ସେ ଅସୁର। ଏମନ୍ତ ଶୁଣି ଶ୍ରୀରାମ ଲକ୍ଷ୍ମଣକୁ ଚାହିଁ, ବୋଇଲେ ବାବୁରେ ପୁର ରଖିଥିବୁ ତୁହି। ରାଣୀ ହଂସ ପୁର ବାବୁ ରଖିବୁ ଯତନେ, ଏମନ୍ତ କହି ଚଢ଼ିଲେ ପୁଷ୍ପକ ବିମାନେ। ସୈନ୍ୟକୁ ବୋଇଲେ ସର୍ବେ ବସ ଏଥେ ଆସି, ରଥ ରଥି ଘୋଡ଼ା ହାତୀ ଦେଶୀ ଯେ ବିଦେଶୀ। ଅସ୍ତ୍ର ଶସ୍ତ୍ର ଘେନି ରଥେ ବସ ହୋ ସମସ୍ତେ, ବସିଲେ ଯାଇ ସକଳେ ସେ ପୁଷ୍ପକ ରଥେ। ବଶିଷ୍ଠ କହିଲେ ଆସି ଶୁଭ ଅନୁକୂଳ, ଘରେ ଘରେ ପୂର୍ଣ୍ଣ କୁମ୍ଭ ସ୍ଥାପିଲେ ସକଳ। ଅହିୟ ନାରୀଏ ମିଳି ଦେଲେ ହୁଳହୁଳି, ବାଜିଲା ଯେ ବୀର ତୁରୀ ମହୁରୀ କାହାଳି। ଯୋଡ଼ି ଶଙ୍ଖ ବଜାଇଲେ ଅଗ୍ରତେ ଶଙ୍ଖୁଆ, ବ୍ରାହ୍ମଣ ବେଦ ପଢ଼ିଲେ ଆଗେ ହୋଇ ଠିଆ। ମଙ୍ଗଳ ଅଷ୍ଟକ ପାଠ କଲେ ଜ୍ୟୋତିଷେ, ହାଟ ବାଟ ଘାଟ ଯାକ ପୁରେ ଜୟ ଘୋଷେ। ଦେବତାଏ ପୁଷ୍ପ ବୃଷ୍ଟି କଲେ ଆନନ୍ଦରେ, ପୁଷ୍ପକ ରଥକୁ ରାମ ବୋଇଲେ ସଧୀରେ। କିଷ୍କିନ୍ଧ୍ୟା ରାଜ୍ୟେ ମିଳିବୁ ତୁହ ଦେବ ରଥ, ଶୂନ୍ୟ ମାର୍ଗେ ରଥ ଗଲା ଦେଇ ବାୟୁ ପଥ। ସୁଗ୍ରୀବର ପୁରେ ଯାଇ କପିପତି ପାଶେ, ଚାର ଜଣାଇଲା ଯାଇ ଅତ୍ୟନ୍ତ ହରଷେ। ଶୁଣିଣ ବାନର ରାଜା ଅଇଲେ କଧାଇଁ, ଶ୍ରୀରାମ ବୋଇଲେ ଶୁଣ କିଷ୍କିନ୍ଧ୍ୟାର ସାଇଁ। ଲଙ୍କାକୁ ଯାଇଥିଲେ ହୋ ରକ୍ଷକ କପି ଯେତେ, ସମସ୍ତେ ଆସନ୍ତୁ ଯିବେ ତୋହର ସଙ୍ଗତେ। ବିଲଙ୍କା ରାଜନ ନାମ ଅଟେ ଲକ୍ଷ ଶିରା, ମହିଷହୀନ ପାରଇ ତାର ପାଦ ଭରା। ଦେବତା ମାନଙ୍କୁ କଷ୍ଟ ଦେଲାଣି ବହୁତ, ପୁତ୍ର ଛଳେ କୋପ କରି ପ୍ରତାପୀ ଦଇତ। ସବଂଶେ ମାରିବି ତହିଁ ନ ରଖିବି ଏକ, ଏମନ୍ତ ଶୁଣି ବୋଲଇ କିଷ୍କିନ୍ଧ୍ୟା ନାୟକ। ମୋର ପୁରେ 4 ଦିନ ରହନ୍ତୁ ଗୋସାଇଁ, କପିଙ୍କି ମୁଁ ଅଣାଉଛି ଦୂତ ବର ଗାଇ।
ମାଲ୍ୟବନ୍ତେ ରହିଲ ମୋ ପୁର ନ ମାଡ଼ିଲ। ରାବଣ ମାରି ପୁଷ୍ପକ ରଥେ ଶୂନ୍ୟ ଗଲ। ସ୍ୱାମୀ ଦିନେ ନ ପଡ଼ିଲା ଚରଣ ତୋହର। ପବିତ୍ର କର ଭୋ ସ୍ୱାମୀ ପୁରକୁ ମୋହର। ତାରା ମହାଦେଇ ସଙ୍ଗେ ଘେନି ନାରୀ ଗଣ। ଅର୍ଘ୍ୟ ଦେଇ ବନ୍ଦାଇଲା ଶ୍ରୀରାମ ଚରଣ। ଭକତି ଘେନିଣ ପ୍ରଭୁ ମିଳିଲେ ତାପୁରେ। ସମସ୍ତଙ୍କୁ ଗୌରବ କରି କପିବରେ। ଉତ୍ତମ ଭୋଜନ ଦେଲା ଯାହାକୁ ଯେ ମନ୍ତେ। ସନ୍ତୋଷ ହୋଇ ରହିଲେ ସେଠାରେ ସମସ୍ତେ। ନୃପତିଏ ସୁଗ୍ରୀବକୁ କଲେ ଧନ୍ୟ ଧନ୍ୟ। ନୋହିଲେ କି ମିତ୍ର ପଣି ହୁଅନ୍ତୁ ଭାଜନ। ଏତେ ଲୋକଙ୍କ ଚରଚା କଲୁ ମନ ଜାଣି। ରାମଙ୍କ ମତ ଶୋଷିଲୁ ଭକତିରେ ପୁଣି। ଏମନ୍ତ ପ୍ରଶଂସା କରୁ ମିଳିଲେ ବାନରେ। ଏମନ୍ତ ବାନର ଥାଟ ଦେଖି ନୃପବରେ। ଆଚମ୍ବିତ ହୋଇ ଦେଖୁ ଅଛନ୍ତି ସେ ରଥେ। ପୃଥିବୀ ଘୋଟି ଅଛନ୍ତି ରକ୍ଷ କପି ଯୁଥେ। ଗିରି କନ୍ଦର ପୁରିଛି ନ ମିଳଇ ବାଟ। ବଧି ମୁଖା କାଳି ମୁଖା ଗୋଲାଙ୍ଗୁଡ଼ା ଥାଟ। ଶ୍ରୀରାମ ବୋଇଲେ ମିତ ବିଳମ୍ବ ନ କର। ପୁଷ୍ପକ ରଥେ ବସନ୍ତୁ ସକଳ ବାନର। ଥାଟ ସହିତେ ତୋହର ବସ ବେଗେ ଯାଇ। ଶୁଣି ଆନନ୍ଦେ କପିଏ ଅଇଲେ କଧାଇ। ନଳ ନୀଳ ଜାମ୍ବବାନ ହନୁ ଆଦି ଯେତେ। ସୁଷେଣତା ରାକ୍ଷତାର ଅଙ୍ଗଦ ସହିତେ। ତହିଁ ରାମ ସେ ପୁଷ୍ପକ ରଥକୁ ବୋଇଲେ। ଲଙ୍କାପୁରକୁ ହୋଚଳ ବିଭୀଷଣ ତୁଲେ। ରାକ୍ଷସ ଥାଟକୁ ଘେନି ବିଲଙ୍କାକୁ ଯିବା। ତେବେ ସିନା ଲକ୍ଷ୍ୟ ଶିରା ଦାନବ ଜିଣିବା। ଏମନ୍ତ କହୁ ଶୂନ୍ୟରେ ଗଲା ରଥ ଚଳି। କହୁଁ କହୁଁ ଲଙ୍କାପୁର ମଧ୍ୟେ ଯାଇ ମିଳି। ପୁଷ୍ପକ ବିମାନ ଦେଖି ଅସୁର ଅସୁରୀ। ବିଚାର କରନ୍ତି ଏଥେ ବସି ଦଶ ଶିରୀ। 14 ବ୍ରହ୍ମାଣ୍ଡ ଯାକ ବୁଲେ ନିମିଷକେ। ଏମନ୍ତ ବେଳେ ମିଳିଲା ବିଭୀଷଣ ପାଖେ। ରାମଙ୍କୁ ଦେଖି ରାକ୍ଷସ ରାଜନ ଉଠିଲା। ପାଦେ ପଡ଼ି ଉଠି ପୁଣି ଶିରେ କର ଦେଲା। ମନ୍ଦୋଦରୀ ରାଣୀ ଆସି ବନ୍ଦିଲା ଚରଣ। ଶ୍ରୀରାମ ବୋଇଲେ ତୁହ ଶୁଣ ବିଭୀଷଣ। ବିଲଙ୍କାକୁ ଯିବା ତୋର ଥାଟ ସଜ କର। ଲକ୍ଷ୍ୟ ଶିରା ନାମେ ତହିଁ ଅଛଇ ଅସୁର। ଦେବଙ୍କ ପାଇଁ ତାହାକୁ କରିବା ନିଧନ। ଏମନ୍ତ ଶୁଣି ବୋଲଇ ଅସୁର ରାଜନ। ଆଜି କି ମୋ ପୁରେ ପ୍ରଭୁ ରହି କାଲି ଯିବା। ଅପବିତ୍ର ଭୁବନକୁ ପବିତ୍ର କରିବା। ଏମନ୍ତ କହି ଆଦରେ ଘେନି ଗଲା ପୁରେ। ସମସ୍ତଙ୍କୁ ଚରଚା ସେ କଲା ସମ୍ଭାରେ। ଗୌରବ ପାଇ ତହିଁ ରହିଲେ ସମସ୍ତେ। ଭରତ ଶତ୍ରୁଘ୍ନ ଆଦି ନରପତି ଯେତେ। ଲଙ୍କାପୁର ଶୋଭା ଦେଖି
ଆଚମ୍ବିତ ହୁଅନ୍ତି। ରାମଚନ୍ଦ୍ରଙ୍କୁ ବହୁତୁ ପ୍ରଶଂସା କରନ୍ତି। ଅସୁର ଅସୁରୀ ଦେଖି ହୁଅନ୍ତି ତାଟକା। ପରଦିନ ପ୍ରଭାତରୁ ହେଲେ ଡକା ହକା। ଆସ ଆସ ବେଗେ ଆସ ବିଳମ୍ବ ନ କର। ସଜ ହୋଇଣ ଆସିଲେ ଲଙ୍କାର ସୁର। ସମସ୍ତେ ପୁଷ୍ପକ ରଥ ଉପରେ ବସିଲେ। ବିଲଙ୍କାପୁରରେ ଯାଇ ଶୂନ୍ୟରେ ଖସିଲେ। ପ୍ରଚଣ୍ଡ ପର୍ବତେ ରହି ଦେଲେ ସର୍ବଦୃଷ୍ଟି। ବିଜୁଳି ପ୍ରାୟ ଝଟକୁ ଅଛି ପୁର ଗୋଟି। ଏଥୁ ଅନନ୍ତରେ ଦେବୀ ପାର୍ବତୀ ଗୋ ଶୁଣ। ଦେବଙ୍କୁ ଚାହିଁ କ୍ରୋଧରେ ବୋଲେ ଦୈତ୍ୟ ଗଣ। ରାମଙ୍କୁ ଯେବେ ନ ଦେବ ମୋତେ ତୁମ୍ଭେ ଆଣି। ଗୋଟି ଗୋଟି କରି ନିଶ୍ଚେ ପକାଇବି ହାଣି। ଏମନ୍ତ ବେଳେ ଡଗର କହିଲା ବାରତା। ଭୋମଣି ମା ସାବଧାନେ ଶୁଣିବା ମୋ କଥା। ସମଦଣ୍ଡ ଘେନି ରାମ ପ୍ରଚଣ୍ଡ ପର୍ବତେ। ଦେଖିଣ ଅଇଲି ତହିଁ ଥିଲଇ ଗୁପତେ। ଅସଂଖ୍ୟ ସୈନ୍ୟ ସଙ୍ଗେ ନ ମିଳଇ ବାଟ। ପୃଥିବୀ ଘୋଟି ଅଛଇ ଶ୍ରୀରାମର ଥାଟ। ବିଚାର କରିବା ହେଉ ଯେମନ୍ତ ଦିଶଇ। ବାନର ମାନବ ରକ୍ଷ ରାକ୍ଷସ ଅଟଇ। ହାତୀ ଘୋଡ଼ା ରଥ ରଥୀ ପାଇକ ଅଛନ୍ତି। ଶୁଣିଣ ସେ ଲକ୍ଷ୍ୟ ଶିରା ବିଲଙ୍କା ନୃପତି। ବୋଲଇ ସତେ କି ରାମ ଆସିଅଛି ଏଥେ। ଯାହା ଲାଗି ରାତି ଦିନ ନିଦ ନାହିଁ ମୋତେ। ସେ ମୋର ପରମ ଶତ୍ରୁ ଖୋଜୁଥିଲି ତାକୁ। ଜାଣିଲି ମୃତ୍ୟୁ କଢ଼ାଇ ଆଣିଲି ପାଖକୁ। ଦଇବ ହିଁ ବଡ଼ ଜାଣେ ଜାଣିଲି ଏଥର। ନୋହିଲେ ରାମ କେମନ୍ତେ ଆସନ୍ତା ଏ ପୁର। ସିଂହ ମୁଖକୁ କି ମୃଗ ସ୍ୱଇଚ୍ଛାରେ ଆସେ। ମୃତ୍ୟୁ ଯୋଗ ଘଟିଲେ ସେ ମିଳେ ଆସି ପାଶେ। ଏମନ୍ତ କହି ଆସ୍ଥାନେ ବସିଲା ଦଇତ। ଦର୍ଶନ କଲେ ପତ୍ର ମିତ୍ର ଯେ ଅମାତ୍ୟ। ବୀର ମହାବୀର ଜେନା ରାଉତ ମାହୁନ୍ତ। ସେନା ସେନାପତି ତହିଁ ଅଛନ୍ତି ବହୁତ। ଗହ ଗହ ଶବଦ ଯେ ସିନ୍ଧୁ ଘୋଷ ଜିଣି। ଦେବତା ମାନେ ଅଛନ୍ତି ସେ ସଭାରେ ପୁଣି। ଲକ୍ଷ୍ୟ ଶିରାକୁ ହଲାଇ କହଇ ଦଇତ। ଆରେ ଇନ୍ଦ୍ର ଶୁଣୁଛୁ ତ କି କହଇ ଦୂତ। ତୁମ୍ଭର ଯେ ଅତି ପ୍ରିୟ ଛାର ନର ରାମ। ପ୍ରଚଣ୍ଡ ପର୍ବତେ ଆସି କଲା କବିଶ୍ରାମ। ସେ ମଲେ ତୁମ୍ଭର ଟାଣ ପଣ ଜୀବ ସରି। କହୁଁ କହୁଁ କୋପ ଭରେ ଭୀଷ୍ମ ମୂର୍ତ୍ତି ଧରି। ହୋଇଲା ସେ କାଳାନ୍ତ ତ ଅନଳ ସମାନ। ବେଳୁ ବେଳ ବଢ଼ି ଯାଇ ବ୍ୟାପିଲା ଗଗନ। ସୂର୍ଯ୍ୟ ରଥ ଭେଦ କଲା ତାର ଶିର ଯାଇ। ଶୂନ୍ୟ ଯାଇ ନ ପାରିଲେ ଛାୟା ଦେବି ସାଇ। ଲକ୍ଷେ ଗୋଟା ସୂର୍ଯ୍ୟ କିବା ଉଇଁଲା ଗଗନେ। ତେସନ ଦାନବ ନେତ୍ର ବିରାଜେ ବଦନେ। ଭୁଜ ଯାକ ଲମ୍ବ
ଅଞ୍ଜନ ଶୈଳ ଠାରୁ କଳା ତାର କାୟ, ଦନ୍ତ ପାଟି ତାରା ପନ୍ତି ପ୍ରାୟ ବିରାଜଇ, ମୁଣ୍ଡ ବାଳ ଫର ଫର ହୋଇଣ ଉଡ଼ଇ, କୋଟି ଧୂମକେତୁ ଦେ ହେଲା ପ୍ରାୟ ଦିଶେ, କର୍ଣ୍ଣ ଯାକ ଖଣ୍ଡ ଖଣ୍ଡ ମେଘ କି ଆକାଶେ, ରୂପ ମହା ଭୟଙ୍କର ଅତି ବିକଟାଳ, ଘଟି ଅଛି ଦୈତ୍ୟପତି ଗଗନ ମଣ୍ଡଳ, ଘନ ଘନ ରଡ଼ି ଘାତେ ଘଡ଼ଘଡ଼ି ପରି, କମ୍ପିଲା ତା ପାଦ ଭରା ପାଇବ ସୁନ୍ଦରୀ, ଦେବଦାନବ ଯେତେକ ଥିଲେ ପୁଣି ତହିଁ, ଦାନବ ରୂପକୁ କେହି ନ ପାରିଲେ ଚାହିଁ, ଆଖି ବୁଜି ପକାଇଲେ ଦେଖି ତାର ତେଜ, ବାସବ ଭାଳିଲେ ସ୍ୱର୍ଗ ନାଶ ଗଲା ଆଜ, ଯମ ଭାବେ ମୋର ପୁର ରହିବ କି ଆଉ, ଅଗ୍ନିତୁଲ୍ୟ ଦୈତ୍ୟ କୋପେ ଜଳେ ଦାଉ ଦାଉ, ପ୍ରଳୟ ହୋଇବ ବ୍ରହ୍ମା ସୃଷ୍ଟି ନ ରହିବ, ପ୍ରତାପୀ ଦୈତ୍ୟକୁ କାହୁଁ ପାରିବେ ରାଘବ, ଏମନ୍ତ ବିଚାରୁ ଦୈତ୍ୟ ଉଠିଲା ଗରଜି, ପାଖେ କେହି ନ ରହିଲେ ପଳାଇଲେ ଭାଜି, ଧାଇଁଲା ଯେ କୋପେ ଲୁହା ଗଦା ଧରି କରେ, ଲକ୍ଷ ଭାର ଗଦା ସେହି ମହାବଳ ଧରେ, ବୁଲାଇଲା ତାଙ୍କୁ ଧରି କୋପେ ସେ ଦଇତ, 2,00,000 ହାତରେ ସେ ଭ୍ରମେ ଚକ୍ରବତ, ତହିଁରୁ ପବନ ଜାତ ହେଲା ଘନ ଘନ, ଯେ ସନେ ଖଣ୍ଡିଆ ଭୂତ ଘୋଟଇ ଗଗନ, ଧୂଳି ପତ୍ର ଯାହା ପଡ଼େ ଆଗରେ ତାହାର, ତାହାକୁ ଉଡ଼ାଇ କରି ଚକ୍ରର ଆକାର, ତେସନେ ଦାନବ ଗଦା ପବନ ଆଘାତେ, ଉଡ଼ିଲେ 33 କୋଟି ଦେବତା ସମସ୍ତେ, ଦାନବ ଯେତେକ ଥିଲେ ଉଡ଼ିଲେ ସକଳେ, ଦେବେ ଉଡ଼ି ଉଡ଼ି ଗଲେ ଆକାଶ ମଣ୍ଡଳେ, ଶୂନ୍ୟ ପୁରୁଷ ସେମାନେ ଶୂନ୍ୟରେ ରହିଲେ, ଦାନବ ମାନେ ଆକାଶ ମାର୍ଗେ ଚଳିଗଲେ, ଯୋଜନ ଅନ୍ତରେ କେହି ପଡ଼ିଲା କଜାଇ, କେହି ରାକ୍ଷସ ସତୁରୀ ହାତରେ ପଡ଼ଇ, କେହି ବିଶ୍ୱାସଏ କେହି କୋଟିଏ ହସ୍ତରେ, ଏମନ୍ତେ ଉଡ଼ିଲେ ସର୍ବେ ଦାନବ ଗଦାରେ, ପ୍ରଚଣ୍ଡ ପର୍ବତ ମୁଖେ ଅସୁର ଧାମଇ, ଶ୍ରୀରାମ ନାଇ ଦେଲେ ରଥ ପରେ ଥାଇ, ବୋଇଲେ ହେ ହନୁ ଦେଖ ଆସୁଛି ଅସୁର, ବିଳମ୍ବ ନ କରି ବେଗେ ଅସ୍ତ୍ର ଧରି ମାର, ଆପେ ଧନୁଶର ଧରି ରହିଲେ ସେ ରଥେ, ତରବର ହୋଇ ବୀରେ ରହିଲେ ପର୍ବତେ, ରକ୍ଷକ କପି ରାକ୍ଷସ ସେ ମାନବ ସଇନି, ଅସ୍ତ୍ର ଶସ୍ତ୍ର ଧରି ସର୍ବେ ଘୋଟିଲେ ମେଦିନୀ, ପୁଷ୍ପକର ଥରୁ ରାମ ଓଇଲେ ଉତୁରି, ହନୁକୁ ବୋଇଲେ ବାବୁ ରକ୍ଷା କର ଗିରି, ନୃପତି ମାନେ ବୋଲନ୍ତି କାହିଁ କାହିଁ ଦୈତ୍ୟ,
ବିଭୀଷଣ ବୋଲେ ଶୁଣି ହୋଇ ଆଚମ୍ବିତ। କି ଯୁଦ୍ଧ କରିବ ତୁମ୍ଭେ ନ ପାରୁଛ ଦେଖି, ଗଦା ବୁଲାଇ ଧାଇଁଛ ଚାହିଁ ମିଳି ଆଖି। ଏକ ଦୃଷ୍ଟିରେ ସମସ୍ତେ ଅନାଇଲେ ତାକୁ, ସମସ୍ତ ଦୃଷ୍ଟି ଅଛଇ ବିଲଙ୍କା ଆଡ଼କୁ। କେ ବୋଇଲା ପର୍ବତଏ କେ ବୋଇଲା ମେଘ, ସମସ୍ତଙ୍କୁ ପଛ କରି ରାମ ହେଲେ ଆଗ। ବାମ ଡାହାଣେ ଭରତ ଶତ୍ରୁଘ୍ନ ଏ ଦୁଇ, ବିଭୀଷଣ ବୀର ତାଙ୍କ ପାରୁଛେ ଅସଇ। ସୁଗ୍ରୀବ ଅଙ୍ଗଦ ହନୁ ଜାମ୍ବବ ଏ ଚାରି, ଅସ୍ତ୍ରେ ଧରି ରହିଅଛି ଗୋଟା ଗୋଟା ଗିରି। ପବନ ବେଗେ ଧାଇଁ ଆସଇ ଅସୁର, କୁମ୍ଭକାର ଚକ୍ର ପ୍ରାୟ ବୁଲେ ଗଦାଧର। ତହୁଁ ଚକ୍ରବାକ ଜାତ ହୁଏ ଘନ ଘନ, ମହାଭୟଙ୍କର ମୂର୍ତ୍ତି ଧରି ସେ ପବନ। ବହିଲା ପ୍ରଚଣ୍ଡ ହୋଇ ଘୋଟିଲା ଗଗନ, ସମ୍ଭାଳି ତା ନ ପାରିଲେ ଅଯୋଧ୍ୟା ରାଜନ। ଉଡ଼ିଲେ ଗଗନ ମାର୍ଗେ ସେ କୋଦଣ୍ଡ ଧାରି, ଭରତ ଶତ୍ରୁଘ୍ନ ହନୁ ସୁଗ୍ରୀବ ଆଦି କରି। ବିଭୀଷଣ ଜାମ୍ବବାନ ନଳ ନୀଳ ଆଦି, ରକ୍ଷକ କପି ଯେତେ ଥିଲେ ପୃଥିବୀ ଆଚ୍ଛାଦି। ରାକ୍ଷସ ମାନବ ଥାଟ ରଥ ଗଜସ, ସମସ୍ତେ ଉଡ଼ିଲେ ପାଇ ଗଦାର ବତାସ। ପକ୍ଷୀ ପ୍ରାୟ ଦିଶନ୍ତି ସେ ଗଗନ ମାର୍ଗରେ, ଭଉଁରୀ ଦେଇ ଉଠଇ ପାରା ଯେ ପ୍ରକାରେ। କେ ଯାଇ ପଡ଼ିଲା କାହିଁ ଅସମ୍ଭାଳ ହୋଇ, ପୁଷ୍ପକ ରଥ ପଡ଼ିଲା ଅଯୋଧ୍ୟାରେ ଯାଇ। ଶ୍ରୀରାମ ପଡ଼ିଲେ ଯାଇ ଯୋଜନେକ ଦୂରେ, ଭରତ ଶତ୍ରୁଘ୍ନ ଦୁହେଁ ଦୁଇ ଯୋଜନରେ। ହନୁମାନ ସହସ୍ରେ ହାତ ଗଲା ଉଡ଼ି, ସମ୍ଭାଳି ହୋଇଲା ବୀର ହନୁମାନ। ସମ୍ଭାଳି ହୋଇଲା ବୀର ଭୂମିରେ ନ ପଡ଼ି। ହନୁମାନ ସହସ୍ରେ ହାତ ଗଲା ଉଡ଼ି, ସମ୍ଭାଳି ହୋଇଲା ବୀର ଭୂମିରେ ନ ପଡ଼ି। ବିଭୀଷଣ ଉଡ଼ି ଉଡ଼ି ଯୋଜନେକ ଗଲା, ସମ୍ଭାଳି ହୋଇଣ ବୀର ସେଠାରେ ରହିଲା। ରଥ ସବୁ ପଡ଼ି ଭାଙ୍ଗି ହୋଇଗଲା ଚୂନା, ତଳେ ପଡ଼ି ଛେଚି ହୋଇ ମଲେ କେତେ ସେନା। ଦାନବ ଦେଖିଲା କେହି ନାହାନ୍ତି ପର୍ବତେ, ଦୂତ ଯାଇ ମୋ ଆଗରେ କହିଲା କେମନ୍ତେ। କାହାକୁ ନ ପାଇ ବୀର କୋପ କଲା ଶାନ୍ତି, ବାହୁଡ଼ିଲା ବିଲଙ୍କାକୁ ଅସୁର ନୃପତି। ଦେଖିଲା ସ୍ଥାନ ତଳେ ନାହାନ୍ତି ଗୋଟିଏ, ବସିଲା ଯାଇ ଜଗତି ପରେ ଦୈତ୍ୟ ରାଏ। ଚାରଗଣ ଆସି ତାର ଛାମୁରେ ମିଳିଲେ, ଏକ ଏକ କରି ତାର ଚରଣ ବନ୍ଦିଲେ। ପଚାରିଲା ସେ ଦୁର୍ଦାନ୍ତ ଅସୁର ତାହାକୁ, ନ ଦେଖିଲି ପର୍ବତରେ ମୁହିଁ ସେ ରାମକୁ। ରଥ ଗଜ କିଛି ନାହିଁ
ନାହିଁ ଥାଟ ସୈନ୍ୟ ଏମନ୍ତ ଶୁଣି ବୋଇଲେ ତହିଁ ଚାର ଗଣ। ଭୋ ଦେବ ତୁମ୍ଭର ଗଦା ବାତେ ଗଲେ ଉଡ଼ି ଅକଳିତ ଥାଟ ଦେହେ ହୋଇ ଭିଡ଼ା ଭିଡ଼ି। ରହିଥିଲେ ପର୍ବତରେ ଦେଖିଅଛୁ ଆମ୍ଭେ ଅସୁର ପୁଣି ପୁଛିଲା କାହିଁ ଗଲେ ଦେବେ। ମୋର ଥାଟ କାହିଁ ପାଇଁ ଏଥୁ ପଳାଇଲେ ଏମନ୍ତ ଶୁଣି ଛାମୁରେ ଚାରେ ଜଣାଇଲେ। ଭୋମଣି ମା ଯେତେବେଳେ ଧରି ଗୋଦାବର ବୁଲାଇଲ ଉଡ଼ିଗଲେ ଥାଟ ଯାକ ତୋର। 33 କୋଟି ଦେବତା ତୋ ସଙ୍ଗେ ଉଡ଼ିଲେ ଗଗନ ମାର୍ଗରେ ଯାଇ କେ କାହିଁ ରହିଲେ। ଶୁଣିନ ଦାନବ ରାଜା ବୋଲଇରେ ଚାରେ କାହିଁ କିଏ ଅଛି ଖୋଜି ଆଣ ମୋ ଛାମୁରେ। ମନ୍ତ୍ରୀ କି ମୋର ଛାମୁକୁ ଆଣ ଯାହକାରି ଶୁଣି ଦୂତମାନେ ତହୁଁ ଗଲେ ବେଗ କରି। ଯେ ଯହିଁ ଥିଲେ ତାହାକୁ କହିଲେ ଯାଇ ରାଜାର ହକାରି ତୁମ୍ଭେ ଆସ ବେଗେ ହୋଇ। ମିଳିଲେ ଆଶିଷ କଳେ ନୃପତି ଛାମୁରେ ଦାନବର ପାଦ ବନ୍ଦି ବସିଲେ ସଭାରେ। ମନ୍ତ୍ରୀ କି ଚାର ପୁଛଇ ଅସୁର ରାଜନ କୋପେ ପ୍ରଚଣ୍ଡ ଗିରିକି କରିଲ ଗମନ। କାହାରି କି ନ ଦେଖିଲି ଅଇଲି ବାହୁଡ଼ି ଉଧୁରିକି ଯାଇଥାନ୍ତେ ମୋ ମୁଖରେ ପଡ଼ି। ମିଛ ମୋ ଛାମୁରେ ଆସି କହିଲେ ଚାରେ ବିଚାରି ଏହାଙ୍କୁ ଦଣ୍ଡ ଦିଅ ଏ ସଭାରେ। ଏମନ୍ତ ଶୁଣି କହଇ ମନ୍ତ୍ରୀ କଳ୍ପାସୁର ମଣିମା ମିଛ ନୁହଇଁ କହିଲେ ଯା ଚାର। ବନ ପର୍ବତ ମଧ୍ୟେ ଯେ ରହିଥିଲେ ଥାଟ ପିମ୍ପୁଡ଼ି ଯିବାକୁ ତହିଁ ନଥିଲା ତ ବାଟ। ବଡ଼ ପ୍ରତାପୀ ଅଟଇ ସେ ରାମ ରାଜନ ତାହାର ହସ୍ତରେ ଯେବେ ଥିବ ସରାସନ। କ୍ଷଣକରେ 3 ପୁର ପାରିବ ସେ ଜିଣି ବାଳି ନାମେ କିଷ୍କିନ୍ଧ୍ୟାରେ ଥିଲା କପିମଣି। ବଳବନ୍ତ ପଣେ ତାକୁ ନଥିଲେ କେଶରୀ ଲଙ୍କାର ରାବଣ ତାକୁ ଯୁଦ୍ଧରେ ନ ମାରି। ତା ସଙ୍ଗେ ମୈତ୍ର ହୋଇ ରଖିଲା ଜୀବନ ସହସ୍ର ଶିରା ଯେ ତୋର ପ୍ରଥମ ନନ୍ଦନ। ବାଳିକି ସେ ନ ପାରିଲା ଅଇଲା କହାରି ତେଡ଼େ ବଡ଼ ବୀର ଗୋଟା ରାମ ଧନୁ ଧରି। ଏକା ବାଣ କରେ ମାରି ପକାଇଲା ଜାଣ ସଙ୍ଗତେ ଘେନି ବହୁତ ରୁକ୍ଷ କପିଗଣ। ସମୁଦ୍ରରେ ବନ୍ଧ ବାନ୍ଧି ଲଙ୍କା ଦେଲା ପୋଡ଼ି 10 ଶିରା ରାବଣର ବୁକୁ ବାଣେ ପୋଡ଼ି। ତୁମ୍ଭକର୍ଣ୍ଣ ଇନ୍ଦ୍ରଜିତ ଆଦି ଯେତେ ବୀର ସମସ୍ତଙ୍କୁ ମାରି ଲଙ୍କା କଲା ଛାର ଖାର। ବିଲଙ୍କାରେ ବୁଲାଇଲା ଆସି ଲୁହାମୟୀ ଅକଳିତ ଥାଟ ତାର ସଙ୍ଗରେ ଅଛଇ। ଆସିଥିଲା ତ ସଙ୍ଗତେ ଯୁଝିବା ନିମନ୍ତେ
ଉଡ଼ିଗଲେ ସେ ସମସ୍ତେ ତୋର ଗଦା ବାତେ। କି କହିବୁ ମଣିମାହେ ଉଦାର ପବନେ, ଦେବତା ସହିତେ ଆମ୍ଭେ ଉଡ଼ିଲୁ ଗଗନେ। ସ୍ୱର୍ଣ୍ଣ ଲକ୍ଷ ଶିରା ହସେ ଟହ ଟହ ହୋଇ, ମୋହର ପ୍ରାକର୍ମ ସେହି ରାମ ନ ଜାଣଇ। ସହସ୍ର ଶିରା ବର ଶତ ଶିରା ମାରି, ଦଶ ଶିରା ତ୍ରିଶିରାକୁ ସଂଗ୍ରାମେ ସଂହାରି। ମନେ ଗର୍ବ କରିଅଛି ମୁଁ ହିଁ ବଡ଼ ବୀର, ପୃଥିବୀରେ ନ ଥୋଇକି ଗୋଟିଏ ଅସୁର। ନ ଜାଣଇ ଲକ୍ଷ ଶିରା ନାମେ ଅଛି ଦୈତ୍ୟ, ଯାହାର ପ୍ରତାପ ସହି ନପାରେ ଆଦିତ୍ୟ। ବୀର ସିଂହ ଅଟଇ ସେ ବ୍ରହ୍ମାଣ୍ଡ ଭିତରେ, କାଳ ଯମ ବୋଲଇ ଯେ ଯମର ଉପରେ। ତାହାର ପାଖକୁ ଆସେ ମାରିବା ନିମନ୍ତେ, ଜାଣିଲି ମୃତ୍ୟୁ ତାହାକୁ ଆଣିଥିଲା ଏଥେ। ଏମନ୍ତ ଶୁଣି ବୋଇଲେ ବୀର ମହାବୀରେ, ଭୋମଣିମା କି କହିବୁ ତୁମ୍ଭର ଛାମୁରେ। ମନ୍ଦ କୃତ୍ୟ କରିଦେଇ ତାହାକୁ ଉଡ଼ାଇ, ନର ବାନରଙ୍କ ମାଂସ ସୁସ୍ୱାଦୁ ଅଟଇ। ବିଧାତା ଆଣି ନର୍କର୍ମକୁ ଭେଟାଇଲା ବେଳେ, ମଣିମା ଉଡ଼ାଇ ଦେଇ ଶଙ୍ଖ ଗଦା ବେଳେ। ରୁଧିର ପିଇ ମାଂସକୁ ଖାଉଥାନ୍ତୁ ପୋଡ଼ି, ଶୁଣି ହସିଲା ଅସୁର ହସ୍ତେ ନିଶ ମୋଡ଼ି। ଜୟ ତୁ ହିଙ୍ଗୁଳା ମାଗୋ ଦୁର୍ଗତି ନାଶିନୀ, ମୋହର ମହିମା ମୋର ମହାବିଷ୍ଣୁ ଜାଣି। ଅନଳ କୂଳ ପୁଣି ଅଟଇ ଅପାର, କଳି ନ ପାରନ୍ତି ବ୍ରହ୍ମା ବିଷ୍ଣୁଙ୍କ ଆଦର। ତୋହର ଯେତେକ ରୂପ କେ ପାରିବ ଗଣି, ସମୁଦ୍ର ବୋଲି ପରାଏ ତାହାକୁ ମୁଁ ମଣି। ସର୍ବସୈନ୍ୟ ମୃତ୍ୟୁ ଓ ଲକ୍ଷ ଶିରାର ଯୁଦ୍ଧ ପରାଜୟ। ପାର୍ବତୀ ବୋଇଲେ ତହୁଁ କି ହେଲା ଶଙ୍କର, ଶ୍ରୀରାମ ଯେ ଉଡ଼ିଗଲେ ଯୋଜନେ କଦୂର। କି ବିଚାର କଲେ ତହୁଁ କହ ଶୂଳ ପାଣି, ବଡ଼ କୌତୁକ ଲାଗେ ଶୁଣିବାକୁ ପୁଣି। ଏମନ୍ତେ ଶୁଣି ବୋଇଲେ ଦେବ ଦେବ ହର, ପ୍ରଚଣ୍ଡ ପର୍ବତେ ଆସି ମିଳି ହନୁ ବୀର। ଦେଖିଲା ଯେ ରଥ ଗଜ କିଛି ତହିଁ ନାହିଁ, ଆଶ୍ଚର୍ଯ୍ୟ ହୋଇଲା ବୀର ବିଲଙ୍କାକୁ ଚାହିଁ। ଧନ୍ୟରେ ଅସୁର ତୋର ବଳ ପରାକ୍ରମ, କାହିଁ ଗଲା ବିଭୀଷଣ କାହିଁ ଗଲେ ରାମ। କାହିଁ ଗଲେ କପିଥାଟ ସୁଗ୍ରୀବ ଅଙ୍ଗଦ, କାହିଁ ଗଲେ ଲଙ୍କା ଥାଟ ନରପତି ବୃନ୍ଦ। କାହିଁ ଗଲେ ଶ୍ରୀରାମର ଭାଇ ଯେ ଭରତ, ଏମନ୍ତ ବୋଲି କପାଳେ ମାଇଲା କହସ୍ତ। କାହାକୁ ନ ପାଇ ବୀର କରୁଛି ରୋଦନ, ଏମନ୍ତ ବେଳେ ମିଳିଲା ଆସି ବିଭୀଷଣ। ହନୁ ବୋଇଲା ହେ ଲଙ୍କ ପତି ଥିଲ କାହିଁ,
ଦାନବର ଗଦା ବାତେ ଉଡ଼ିଗଲି ମୁହିଁ। ବିଭୀଷଣ ବୋଇଲା ମୁଁ ଉଡ଼ିଗଲି ହନୁ। ବଡ଼ ପ୍ରତାପୀ ଅସୁର କୂଳରାଏ ଭାନୁ। ଯେଉଁ ଥାଟେ ଘଟିଥିଲା ପୃଥିବୀ କି ପୁରୀ। ଧନ୍ୟରେ ଅସୁର ଧନ୍ୟ ତୋର ଗର୍ଭଧାରୀ। ଗଦା ବାତେ ଉଡ଼ାଇଲୁ ଏଡ଼େ ବଡ଼ ଥାଟ। ଲଙ୍କାପୁର ବିଧ୍ୱଂସିଲେ ଯେ ବଣ ମର୍କଟ। ସେ ତୋହର ଗଦା ଘାତେ ଉଡ଼ିଗଲେ ପୁଣି। ତ୍ରୈଲୋକ୍ୟ ଠାକୁର ଯେ ରଘୁକୁଳମଣି। କୋଟି କୋଟି ବ୍ରହ୍ମାଣ୍ଡ ଯା ଲୋମେ ବିରାଜଇ। ତାହାଙ୍କୁ ତୁ ଗଦା ବାତେ ଦେଲୁରେ ଉଡ଼ାଇ। ଏମନ୍ତେ ପ୍ରଶଂସା କଲେ ଦୈତ୍ୟକୁ ବହୁତ। ଏହି ବେଳରେ ମିଳିଲା ଆସି କପିନାଥ। ସଙ୍ଗେ ଅଛନ୍ତି ତାହାର ଯୂଥପତି ମାନେ। ରକ୍ଷ କପି ଥାଟ ରୁଣ୍ଡ ହେଲେ ସେହି ସ୍ଥାନେ। ଭରତ ଶତ୍ରୁଘ୍ନ ଆସି ହୋଇଲେ ପ୍ରବେଶ। ମିଳିଲେ ଆସି ସେଠାରେ ଲଙ୍କାର ରାକ୍ଷସ। ନରପତି ମାନେ ଆସି ମିଳିଲେ କତହିଁ। ରକ୍ଷ କପି ଥାଟେ ପୂର୍ଣ୍ଣ ହେଲା ପୁଣି ମହି। କୋଦଣ୍ଡଧର ପ୍ରବେଶ ହୋଇଲେ ପର୍ବତେ। ହିମବନ୍ତ ଦୁଲଣି ଗୋ ଶୁଣ ଏଥୋନ୍ତେ। ଚାର ଯାଇ ଜଣାଇଲା ଶିରେ ଯୋଡ଼ି କର। ଭୋଦେବ ବିଲଙ୍କାଧୀପ ଅସୁର ଈଶ୍ୱର। ପୁଣି ରାମ ଥାଟ ଘେନି ବିଜୟ ପର୍ବତେ। ରାଗିଛନ୍ତି କପି ବଳ ସିନ୍ଧୁ ପରିଜନ୍ତେ। ବୃକ୍ଷଗିରି ବନସ୍ତରେ ନାହିଁ ଟିକେ ସ୍ଥାନ। ବିଚାରି କରିବା କାର୍ଯ୍ୟ ବିଲଙ୍କା ରାଜନ। ଚାରଗଣ ମୁଖ ଶୁଣି ଅସୁରାଧିରାୟ। ମନ୍ତ୍ରୀ କି ଚାହିଁ ବୋଇଲା କହ କି ଉପାୟ। ମନ୍ତ୍ରୀ ବୋଲେ ଥାଟ ଘେନି ଯିବା ଚାଲ ଆମ୍ଭେ। ଗୋଡ଼ାଇ ମାରିବା ଛାଡ଼ି ନ ଦେବା ଟିକେ ଭେ। ଯଦ୍ୟପି ସେ ଆସି ଆମ୍ଭ ପୁରେ ପ୍ରବେଶିବେ। ଆମ୍ଭର ଯେ ଭେଦ ମୁଦ୍ରା ସବୁ ଜାଣି ଯିବେ। ଆଗହୁଁ ଶତ୍ରୁକୁ ବାଟ ନ ଦେବାଟି ଛାଡ଼ି। ଗୋଟି ଗୋଟି ଧରି ଦେବା ପର୍ବତେ କଚାଡ଼ି। ମନ୍ତ୍ରୀର କଥା ନୃପତି ମନକୁ ଅଇଲା। ଥାଟ ସଜ କର ବୋଲି କୋପେ ଆଜ୍ଞା ଦେଲା। ଅଇଲେ କୁଜଙ୍ଗ ଜଙ୍ଗ ବୀର ବେଶ ହୋଇ। ପାତାଳେ ତୁ ଜିମ୍ବୁତ କେତୁ ଦୁଇ ଭାଇ। କାଳ କେତୁ ଫାଳ କେତୁ ସୁସଖାକୁ ନଖା। ରଶ୍ମି କେତୁ ହୟଗ୍ରୀବ ଦୁର୍ମୁଖୀ ଦୁର୍ମୁଖା। ହୟମୁଖ ଗଜମୁଖ ହେନ୍ତାଳ ବେନ୍ତାଳ। ଶୋଷିଣ କେତୁ ପିସିତି କେତୁ କେତୁ ମାଳ। ଦୀର୍ଘଦନ୍ତ ବହୁଦନ୍ତ ଉତ୍ତର ପ୍ରମର୍ତ୍ତ। ଶିବାମୁଖ ସିଂହା ମୁହଁ ମତ୍ତ ମହାମତ୍ତ। ଯୁଗାନ୍ତକ ରୋଗାନ୍ତକ
ବୀରଗିରି କାୟ ମଙ୍ଗଳ କେତୁ ଶିରାଜେ କେତୁମାଳା କାୟ ଜୟ କୁଜମ୍ଭ ଶୋଣିତ କେତୁ ନିଶାଚର ଜଳଧ୍ୱବ ଆଦି ଯେ ମହାବିଷ୍ଣୁମ୍ବର ଜପା ଅଜପା କୁଜପା ସୁଜପାଏ ଚାରି ଛାମୁରେ ଆସି ମିଳିଲେ ଅସ୍ତ୍ର ଶସ୍ତ୍ର ଧରି ସାଜିଲେ ଅସୁର ଥାଟ ବିଲଙ୍କା ନଗରେ ଲକ୍ଷ ଶିରା ବୋଲଇ ଯେ ଡାକି ଉଚ୍ଚ ସ୍ୱରେ ଶ୍ରୀରାମ ଥାଟକୁ ମୋର ଥାଟ ଯିବ ବଳି आहे पात्र मित्र तुम्भे बेगे जाओ चली बिलंकारे न रहिबे स्वामी जे असुर बिलंकारे न रहिबे गोटिए असुर असुरी मात्र करिबे ए बिलंकापुर।